ନମସ୍କାର ଓଡ଼ିଶା। ଚାଲନ୍ତୁ ଆଜି ଟିକେ ମନେ ପକାଇଦେବା ଖରା ଛୁଟିରେ ଅଜାଙ୍କ ଘର। ପିଲାବେଳେ ଯେତେବେଳେ ଖରା ଛୁଟି ଆସୁଥିଲା, ମନେ ହେଉଥିଲା ଆମ ପାଖରେ ସବୁଠୁ ବଡ଼ ଉତ୍ସବ ଆସିଗଲା। ଛୁଟି ଆସିଲା ବେଳେ ମା କହୁଥିଲା, ତୋ ଅଜା ଘର ଟିକେ ଯିବୁ କି? ସେ କଥା ଶୁଣିଲେ ମନ ଖୁସିରେ ଭରି ଯାଉଥିଲା। ଯେତେବେଳେ ରାସ୍ତାରେ ବସ୍ରେ ବସି ଯାଉଥିଲି, ମନେ ହେଉଥିଲା ଯେମିତି ସେ ଗଛଲତା ମାନେ ବି ମୋ ସହିତ ଯାଉଛନ୍ତି। ଅଜାଙ୍କ ଘରେ ପହଞ୍ଚୁ ପହଞ୍ଚୁ ଆଈ କୁହନ୍ତି, ଏରେ ବାବୁ, ମୋ ପିଲାମାନେ ଆସିଗଲେ। ତାଙ୍କର ସେ ହସ, ଆଲିଙ୍ଗନ ଆଜି ବି ମନେ ଅଛି। ସକାଳେ ଉଠିଲେ ଆଈ ଚା ବନାନ୍ତି, ଅଜା ଚା ପିଅନ୍ତି। ଆମେ ସେମିତି ବସି ଦେଖୁଥାଉ। କିଏ କାହାର ଚୁଟି ବାନ୍ଧି ଦଉ ତ କିଏ କାହା ସହିତ ଝଗଡ଼ା କରୁ। ସେଇ ମାଉସୀଙ୍କ ଝିଅ, ସେଇ ମାମୁଁଙ୍କ ଝିଅ, ଆମେ ସବୁ ଝିଅ ପୁଅ ମିଶି ବହୁତ ମଜା କରୁ। ଆଉ ଆସିଲା ବେଳେ ଆଈଙ୍କ ଗୋଡ଼ ଧରି ଆମେ କାନ୍ଦି ପକାଉ। ଇଚ୍ଛା ହୁଏନି ଯିବା ପାଇଁ, କିନ୍ତୁ ଯିବାକୁ ପଡ଼େ। ଆଈ ହାତରେ ପଇସା ଦେଇ ଦିଅନ୍ତି। ଆମେ ନାଇଁ କରୁ, ନା ଆଈ, ମୁଁ ନେବିନି। କିନ୍ତୁ ଆଈ କୁହନ୍ତି, ରଖ ବାବୁ। ମା ବି ସବୁ ଜାଣୁଥାଏ, କିନ୍ତୁ ସିଏ ପଛରେ ହସୁଥାଏ, ସିଏ ବି କାନ୍ଦୁଥାଏ।